ମହାମାରୀରେ ମହାଲୁଟ, ରାସନ ଯୋଗାଣରେ ମହାଦୁର୍ନୀତି, ଭୁଆଁ ବୁଲାଇଲେ ଗରିବଙ୍କ ପେଟରୁ କାଟିଲେ, ପରିବାରକୁ ମିଳୁଥିବା ଚାଉଳରୁ କାଟିଲେ 5 ରୁ 10 କେଜି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ପଟିସାରି ପଞ୍ଚାୟତରୁ। ଖାଦ୍ୟ ସୁରକ୍ଷା ଯୋଜନାରେ ପରିବାରକୁ ମିଳୁଥିବା ମାଗଣା ରାସନ ପ୍ରଦାନରେ ହରି ଲୁଟ, ମାସେ 2 ମାସରେ ଥରେ 10 ରୁ 20 କେଜି ଚାଉଳ କାଟି ନେଉଛନ୍ତି ପଟିସାରି ପଞ୍ଚାୟତର ଯୋଗାଣ ସହାୟକ। ଥରେ ନଜର ପକାନ୍ତୁ ହିତାଧିକାରୀଙ୍କ ଏହି ରାସନ କାର୍ଡ ଉପରେ, କେଉଁ ମାସରେ 40 କେଜି ଚାଉଳ ମିଳିଛି ତ କେଉଁ ମାସରେ 35 କେଜି, ଆଉ କେଉଁ ମାସରେ ମିଳିଛି 30 କେଜି। ହିତାଧିକାରୀଙ୍କ ପେଟରୁ କାଟି ନିଜ ପକେଟ ଗରମ କରୁଛନ୍ତି ବାବୁ। କେନ୍ଦ୍ର ସରକାର ଯୋଗାଇ ଦେଉଥିବା ମାଗଣା ରାସନର ହେଉଛି ବାଟ ମାରଣା। ଆମର ସବୁ ଆଗରୁ ଦିଆହେଉଥିଲା, ଠିକ ଦିଆହେଉଥିଲା, ତାପରେ ମଝିରେ ଆମକୁ 35 କିଲୋ ଥରେ ଦେଲେ, ଆଉ ଥରେ 2 ମାସିଆ ଦେଲେ ସେମିତିକା କମ୍ କମ୍ ଦେଇକି 5 କିଲୋ, 3 କିଲୋ, 5 କିଲୋ, 10 କିଲୋ, 15 କିଲୋ ଏଇଟା କାଟୁଛନ୍ତି। ହଁ, ସରପଞ୍ଚକୁ ପଚାରିଥିଲି, ଆଉ ସେଠି ଚାଉଳ ଯେଉଁମାନେ ଦିଅନ୍ତି ସେମାନଙ୍କୁ ପଚାରିଥିଲି, କହିଲେ ଯାହା ତୁମେ ବଡ଼ ସହି ଯାଅ, ସେଠି ତୁମର କିସ ହେଇଛି ଦେଖି ଆସିବ, ସେମାନେ ତ ଛାଡ଼ୁଛନ୍ତି ଏତିକି, ଆଉ ଆମେ କେଉଁଠୁ ଆଣିକି ଦେବା। ଗାଁର ଜଣେ ଏମିତି ମନୁ ସିଂହ ବୋଲି ଥିଲା, ସିଏ ତ ଯାଇଥିଲା, ତାର 20 କିଲୋ ଚାଉଳ ଆଣେ, ତାକୁ 20 କିଲୋ ଦେଲେ, ବାକି ତକ ଆଉ 20 କିଲୋ ମାରିକି ଖାଇଗଲେ। ଆଉ ଦଶହରା ଏକା ହଇରାଣ ହେଉଛନ୍ତି, ଆମେମାନେ ସମସ୍ତେ ଏମିତି ହଇରାଣ ହେଉଛେ। ଆଉ ଏତେ ବ୍ଲକ ଗଲାଣି, ସେ ମନୁ ସିଂ ଯାଇଥିଲା, ତାର କିସ କିଛି କେହି ବୁଝିଲେନି, ଏରକମ ବାରମ୍ବାର ଦୌଡ଼ିଛନ୍ତି ଆଉ ଚାଉଳ ପାଇପାରୁନାହାନ୍ତି, ଅନେକ ଲୋକର ଏରକମ ଧପେଇ ଖାଇଯାଉଛନ୍ତି। ମହାମାରୀ ସମୟରେ ଗରିବଙ୍କୁ ଲୁଟୁଛନ୍ତି ଯୋଗାଣ ସହାୟକ। ପଟିସାରି ପଞ୍ଚାୟତରେ ଏଭଳି ମାଳମାଳ ଅଭିଯୋଗ ଆସିଛି, କାହାର ଆଧାରରେ ଭୁଲ ଥିବା କହି ଚାଉଳ କଟାଯାଉଛି, ତ କାହାକୁ କୁହାଯାଉଛି ପୁଅର ବିବାହ ପରେ କାର୍ଡର ଅବଧି ସରିଯାଇଛି। ଏଭଳି ନାନା କାରଣ ଦର୍ଶାଇ ଗରିବଙ୍କ ପେଟରେ ଲାତ ମାରୁଛନ୍ତି ଯୋଗାଣ ସହାୟକ। ଏନେଇ ହିତାଧିକାରୀମାନେ ସରପଞ୍ଚ ଓ ପିଓଙ୍କୁ କହିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। ଅନ୍ୟପଟେ ବଡ଼ସାହି ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ ଖୁବ୍ ଚତୁରତାର ସହିତ ଉତ୍ତର ଦେଇ କଥାକୁ ଏଡ଼ାଇ ଯାଇଛନ୍ତି। ଅସୁବିଧା ହେଇଛି, ଜଣଙ୍କର ଆଧାର କାର୍ଡ ନାହିଁ, ଆଉ ଜଣଙ୍କର ବାହା ହେଇଛି ବୋଲି କଟିଯାଇଛି, 6 ଜଣଙ୍କର ମିଳୁଛୁ, କେତେ ଜଣ 3 ଜଣଙ୍କର ସେଟା ତ ଜାଣିନି, କେତେ ଦିନ ହେଲା 3 ଜଣଙ୍କର କଟିଯାଇଛି, ଆଉ 3 ଜଣ ପାଉଛେ ମାତ୍ର, 2 ବର୍ଷ ହେଲା କାଟି ସାରିଲେ, ଆଉ ପାଉଥିଲେ 25 କିଲୋ, 25 କିଲୋରୁ ଝିଅଟାକୁ ଦେଇଦେଲେ ବା ଝିଅଟା ଆର କଟିଗଲ, 4 ଜଣଙ୍କର ପାଉଥିଲେ, 4 ଜଣରୁ ଏଇଲା ପାଉଛେ 15 କିଲୋ ଲେଖା, 3 ଜଣଙ୍କର ପାଉଛେ, ଆଉ ଜଣଙ୍କର କିଆଡ଼େ କଟିଗଲେ। ଆଚ୍ଛା, କାହାର କାହାର ଅଛି ସେମାନେ ଆସି କହୁନାହାନ୍ତି, କାହାର ଯଦି ପାଇନାହାନ୍ତି ସେମାନେ ଦିଆ କରିଦିଅନ୍ତେ, ଓ କାହାର ସେମିତି ହେଇଛି ଟିକେ ଆସନ୍ତୁ, ଆମେ ଟିକେ ଦେଖିଦେବା ତାଙ୍କୁ, ସେ କୁହନ୍ତୁ ମଝିରେ ଭ୍ୟାଲିଡେସନ କରାହଉଥିଲା ନା ଆଧାର। ଦୁର୍ନୀତିର ଗନ୍ତାଘର ପାଲଟିଛି ପଟିସାରି ପଞ୍ଚାୟତ। 2 ବର୍ଷ ହେଲାଣି ଗୋଟିଏ ଗୋଟିଏ ରାସନ କାର୍ଡରେ କଟାଯାଉଛି 10 ରୁ 20 କେଜି ଚାଉଳ, ଅନ୍ୟପଟେ ଅଭିଯୋଗ ପରେ ବି ନିଆଯାଉନି ପଦକ୍ଷେପ। ତେବେ ଏହି ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।